Hello and welcome to SBBM Smart Classes. Today we are going to discuss about 9th class Life Science first chapter, Biodiversity ବା ଜୈବ ବିବିଧତା। ଯଦି ତୁମେମାନେ ପୂର୍ବରୁ ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକୁ ଦେଖିନାହ, ତେବେ ଉପରେ ଦିଆଯାଇଥିବା I button ଉପରେ କ୍ଲିକ୍ କରି ତୁମେମାନେ ପୂର୍ବରୁ ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ SBBM smart କ୍ଲାସ୍କୁ ସବସ୍କ୍ରାଇବ୍ କରିନାହ, ତେବେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପାଇପାରିବ। ଆଜିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ହେଲା ଜୈବ ବିବିଧତା କ'ଣ, ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ, ଶ୍ରେଣୀ ବିଭାଗର ଆଧାର, ଶ୍ରେଣୀ ବିଭାଗର ପଦାନୁକ୍ରମ, ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ। So stay with us and please watch this video. ପ୍ରଥମେ ଆମେ ଜୈବ ବିବିଧତାର ସଂଜ୍ଞା ବିଷୟରେ ଜାଣିବା। ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାରର ଜୀବମାନଙ୍କର ଏକତ୍ର ସହବାସସ୍ଥାନକୁ ଜୈବ ବିବିଧତା ବା ଜୀବ ବିବିଧତା କୁହାଯାଏ। ଅର୍ଥାତ୍ ପ୍ରାକୃତିକ ପରିବେଶରେ ଅନେକ ପ୍ରକାରର ଜୀବ ରହିଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ଅନେକ ପ୍ରକାରର ସାମଞ୍ଜସ୍ୟ ବା ପାର୍ଥକ୍ୟ ରହିଥାଏ। ତ ଏହି ବିଭିନ୍ନତା ମଧ୍ୟରେ ଜୀବମାନଙ୍କର ଏକତ୍ର ସହବାସସ୍ଥାନକୁ ହିଁ ଆମେ ଜୀବ ବିବିଧତା ବା ଜୈବ ବିବିଧତା କହିଥାଉ। ଜୀବମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧରେ ଅଧିକ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ଯେମିତିକି ମନୁଷ୍ୟ ଓ ମାଙ୍କଡ଼ ମଧ୍ୟରେ ଗଠନର କିଛି ପାର୍ଥକ୍ୟ ବା ସାମଞ୍ଜସ୍ୟ ପରିଲକ୍ଷିତ ହୁଏ। ତ ଏହି ସାମଞ୍ଜସ୍ୟକୁ ଆଧାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ ଏହି ଶ୍ରେଣୀ ବିଭାଗ ପଦ୍ଧତିକୁ ଟ୍ୟାକ୍ସୋନୋମି ବା ସିଷ୍ଟମାଟିକ୍ସ କୁହାଯାଏ ଏବଂ ଏହି ଶ୍ରେଣୀ ବିଭାଗ ପଦ୍ଧତି ଦ୍ୱାରା ହିଁ ଆମେ ଜୀବମାନଙ୍କୁ ଚିହ୍ନିପାରୁ ବା ଜାଣିପାରିଥାଉ। ବର୍ତ୍ତମାନ ଆମେ ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ ବିଷୟରେ ଜାଣିବା। ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କ୍ୟାରଲସ୍ ଲିନିୟସ୍ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗର ପଦ୍ଧତିର ଜନକ ବୋଲି କୁହାଯାଏ। ତ ମନେ ରଖ, ବୈଜ୍ଞାନିକ କ୍ୟାରଲସ୍ ଲିନିୟସ୍ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଆଧୁନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିକୁ ଉପସ୍ଥାପନ କରିଥିବାରୁ ଆମେ ତାଙ୍କୁ ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କହୁ। ବୈଜ୍ଞାନିକ କ୍ୟାରଲସ୍ ଲିନିୟସ୍ ଏହି ଶ୍ରେଣୀ ବିଭାଗ ପଦ୍ଧତିକୁ ସିଷ୍ଟେମା ନେଚୁରେ ନାମକ ଏକ ପୁସ୍ତକରେ ସର୍ବପ୍ରଥମେ ଉପସ୍ଥାପନ କରିଥିଲେ। ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଆମେ ଜାତି ବୋଲି କହୁ। ଓକେ, ଠିକ ଅଛି। ତ ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ବର୍ତ୍ତମାନ ତୁମେମାନେ ଏଠାରେ ଲକ୍ଷ୍ୟ କର, କେତେ ଗୁଡ଼ିଏ ପ୍ରଜାତିର ନାମ ଦିଆଯାଇଛି ଓ ଅପୋଜିଟ୍ ସାଇଡ୍ରେ ତାର ବୈଜ୍ଞାନିକ ନାମକରଣ କରାଯାଇଛି। ଏକ, ସିଂହ। ସିଂହର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଲିଓ। ଦୁଇ, ବାଘ। ବାଘର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଟାଇଗ୍ରିସ୍। ତିନି, କଲରାପତରିଆ ବାଘ। କଲରାପତରିଆ ବାଘର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ପାରାଡସ୍। ଚାରି, ବିରାଡ଼ି। ବିରାଡ଼ିର ବୈଜ୍ଞାନିକ ନାମ ବା ସାଇଣ୍ଟିଫିକାଲ ନେମ୍ ହେଉଛି ଫେଲିସ୍ ଡୋମେଷ୍ଟିକା। ପାଞ୍ଚ, ବରଗଛ। ବରଗଛର ସାଇଣ୍ଟିଫିକାଲ ନେମ୍ ହେଉଛି ଫାଇକସ୍ ବେଙ୍ଗାଲିନିସ୍। ଛଅ, ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ ହେଉଛି ଫାଇକସ୍ ରିଲିଜିଓସା। ଓ ସାତ, ମଣିଷର ସାଇଣ୍ଟିଫିକାଲ ନେମ୍ ହେଉଛି ହୋମୋସାପିଏନ୍ସ। ତ ପିଲାମାନେ, ଏଠାରେ ପ୍ରଶ୍ନ ଆସେ ଯେ ବେଳେବେଳେ କ୍ୱଶ୍ଚିନ୍ ଆସେ, ମଣିଷର ସାଇଣ୍ଟିଫିକାଲ ନେମ୍ ବା ବୈଜ୍ଞାନିକ ନାମ କ'ଣ? ତ ତୁମେମାନେ ଉତ୍ତରରେ ଲେଖିବ ହୋମୋସାପିଏନ୍ସ। ଲିନିୟସଙ୍କ ପ୍ରଦତ୍ତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ଏହି ପଦ୍ଧତି ଅନୁସାରେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ ହୋଇଥାଏ। ପ୍ରଥମ ପଦକୁ ପ୍ରଜାତି ଓ ଦ୍ୱିତୀୟ ପଦକୁ ଜାତି କୁହାଯାଏ। ଏଠାରେ ସିଂହର ବୈଜ୍ଞାନିକ ନାମକରଣ ଫେଲିସ୍ ଲିଓକୁ ବିଚାରକୁ ନେଲେ ତୁମେମାନେ ସ୍ପଷ୍ଟ ବୁଝିପାରିବ। ତ ଫେଲିସ୍ ଲିଓ, ଏଠାରେ ପ୍ରଥମ ପଦ ଫେଲିସ୍ ପ୍ରଜାତି ହେଲେ ଦ୍ୱିତୀୟ ପଦ ଲିଓ ଏଠାରେ ଜାତି ଅଟେ। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ପ୍ରାଣୀମାନଙ୍କର ବାସସ୍ଥାନ ଅନୁସାରେ, ମୁଖ୍ୟତଃ ଜଳ, ସ୍ଥଳ, ବାୟୁକୁ ଭିତ୍ତି କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରିଥିଲେ। ଉଦାହରଣ ସ୍ୱରୂପ, ଅକ୍ଟୋପସ୍, ସମୁଦ୍ର ତାରା, ସାର୍କ ଓ ତିମି ଭଳି ବିଭିନ୍ନ ପ୍ରକାରର ପ୍ରାଣୀ ସମୁଦ୍ରରେ ରହିଥାନ୍ତି। ତ ପରିସ୍ଥାନ ବା ହାବିଟାଟ୍ ଦୃଷ୍ଟିରୁ ଏମାନେ ସମସ୍ତେ ଜଳଚର ଏବଂ ଏମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଅତି କମ୍। ତେଣୁ ପରିସ୍ଥାନକୁ ଆଧାର କରି ଜୀବମାନଙ୍କର ଗୋଷ୍ଠୀ ବିଭାଗ କରିବା ଠିକ୍ ହେବ ନାହିଁ, କାରଣ ସେମାନେ ଜଳଚର ପ୍ରାଣୀ ହେଲେ ମଧ୍ୟ ସେମାନଙ୍କଠାରେ ଅନେକ ପ୍ରକାରର ସାମଞ୍ଜସ୍ୟ ବା ପାର୍ଥକ୍ୟ ପରିଲକ୍ଷିତ ହୁଏ। ବର୍ତ୍ତମାନ ଆମେ ଶ୍ରେଣୀ ବିଭାଗର ପଦାନୁକ୍ରମ ବିଷୟରେ ଜାଣିବା। ଏକ ବା ଏକାଧିକ ଜାତିର ସମାହାରରେ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ଠିକ୍ ସେହିପରି ଏକ ବା ଏକାଧିକ ପ୍ରଜାତିର ସମାହାରରେ ଗୋଟିଏ ବଂଶ, ଏକ ବା ଏକାଧିକ ବଂଶର ସମାହାରରେ ଗୋଟିଏ ବର୍ଗ ଏବଂ ଏକ ବା ଏକାଧିକ ବର୍ଗର ସମାହାରରେ ଗୋଟିଏ ଶ୍ରେଣୀ। ଠିକ୍ ସେହିପରି କେତେକ ଶ୍ରେଣୀର ସମାହାରରେ ପର୍ବ ଓ ବିଭିନ୍ନ ପର୍ବର ସମାହାରରେ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଗଠିତ ହୋଇଥାଏ। ଏବଂ ଆମେ କେତେକ ସ୍ଥଳରେ ପ୍ରଜାତିକୁ ଉପପ୍ରଜାତି ଏବଂ ବର୍ଗକୁ ଉପବର୍ଗରେ, ଶ୍ରେଣୀକୁ ଉପଶ୍ରେଣୀରେ ଏବଂ ପର୍ବକୁ ଉପପର୍ବରେ ମଧ୍ୟ ବିଭକ୍ତ କରାଯାଇଥାଏ। ଶ୍ରେଣୀ ବିଭାଗ ପଦ୍ଧତିରେ ଜାତିକୁ ଏକକ ଭାବରେ ଗ୍ରହଣ କରାଯାଏ। ଶରୀର ଗଠନର ସମାନତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠିତ ହୋଇଥାଏ। ଅର୍ଥାତ୍ ଜନନ ପ୍ରକ୍ରିୟାକୁ ଆଧାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରାଯାଇଥାଏ। ସମୟାନୁକ୍ରମେ ଦେଖାଗଲା କି ଜୀବ ଜଗତରେ ଅନେକ ପ୍ରକାରର ଜୀବ ରହିଛନ୍ତି, ଯାହାକୁ କେବଳ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତରେ ବିଭକ୍ତ କରିବା ଠିକ୍ ହେଉନାହିଁ। ତେଣୁ ପରବର୍ତ୍ତୀ ସମୟରେ 1844 ମସିହାରେ ଇ ଏଚ୍ ହେଇକେଲ ନାମକ ଜଣେ ଜର୍ମାନୀ ପ୍ରାଣୀବିଜ୍ଞାନୀ ଏକକୋଷୀ ପ୍ରାଣୀମାନଙ୍କୁ ପ୍ରୋଟିଷ୍ଟା ନାମକ ଏକ ବିଭାଗରେ ଅନ୍ତର୍ଭୁକ୍ତ କରି ତିନି ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବା ଥ୍ରୀ କିଙ୍ଗଡମ୍ ସିଷ୍ଟମର ପ୍ରସ୍ତାବ ଦେଇଥିଲେ। ତ ଏଇ ଇ ଏଚ୍ ହେଇକେଲ ଦେଖିଲେ ଯେ ଜୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କଲେ ଠିକ୍ ହେଉନାହିଁ। ତେଣୁ ସେ ପ୍ରୋଟିଷ୍ଟାମାନଙ୍କୁ ଆଉ ଏକ ବିଭାଗରେ ବିଭକ୍ତ କଲେ ଓ ଯାହାକୁ ଆମେ ଥ୍ରୀ କିଙ୍ଗଡମ୍ ସିଷ୍ଟମ ବୋଲି କହିଥାଉ। ବର୍ତ୍ତମାନ ଆମେ ଦେଖିବା ପଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣ। 1969 ମସିହାରେ ଆଉ ଜଣେ ବୈଜ୍ଞାନିକ ରବର୍ଟ ହ୍ୱିଟାକର ଆଉ ଦୁଇଟି ଜୀବଜଗତ ଯଥା ମନେରା ଓ ଫଞ୍ଜାଇରେ ଯଥାକ୍ରମେ ବ୍ୟାକ୍ଟେରିଆ ଓ ଫଞ୍ଜାଇ ବା କବକମାନଙ୍କୁ ସ୍ଥାନ ଦେଇ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବା ଫାଇଭ୍ କିଙ୍ଗଡମ୍ ସିଷ୍ଟମର ମତ ଦେଇଥିଲେ। ସେଗୁଡ଼ିକ ହେଲା ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଓ ଏନିମଲିଆ। ତ ଉପରୋକ୍ତ ଏହି ପାଞ୍ଚଟି ଶ୍ରେଣୀର ଜୀବକୁ ହିଁ ଆମେ ପଞ୍ଚଜଗତ ଶ୍ରେଣୀ ବିଭାଗ ବା ଫାଇଭ୍ କିଙ୍ଗଡମ୍ ସିଷ୍ଟମ କହିଥାଉ। ଶ୍ରେଣୀ ବିଭକ୍ତିକରଣ ସମୟରେ କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ଓ ଜୀବ ଶରୀରର ସଂଗଠନ ଉପରେ ଆଧାରିତ। ଅର୍ଥାତ୍ ପ୍ରାଣୀମାନଙ୍କର କୋଷ କିପରି ହୋଇଥାଏ, ଜୀବମାନେ କେଉଁଠାରୁ ଖାଦ୍ୟ ଗ୍ରହଣ କରନ୍ତି ଓ କିପରି ଖାଦ୍ୟ ଗ୍ରହଣ କରନ୍ତି ଏବଂ ସେମାନଙ୍କର ଶରୀରର ଗଠନ କିପରି ହୋଇଥାଏ, ଏହିସବୁକୁ ଅନୁଧ୍ୟାନ କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରାଯାଇଥାଏ। ତ ଏହା ଥିଲା ଆଜିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ। ପୁଣି ଆମେ ଦେଖା ହେବା ଅନ୍ୟ ଏକ ଏପିସୋଡ ସହିତ। ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଇଣ୍ଟରାକ୍ଟିଭ କ୍ଲାସେସ୍ ପାଇଁ ଆମ ଚ୍ୟାନେଲ ଏସ୍ ବି ବି ଏମ୍ ସ୍ମାର୍ଟ କ୍ଲାସକୁ ସବସ୍କ୍ରାଇବ୍ କରନ୍ତୁ। So please like, share, subscribe our channel. Good bye and take care. Thanks for watching this video.